ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ। ଆପଣମାନେ ପିଏମ୍ କିଷାନ ପଇସା କେବେ ପଡ଼ିବ, ଏ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓଟି ଆଗକୁ ଦେଖନ୍ତୁ। ପିଏମ୍ କିଷାନ ପଇସା ମୋଦି ସରକାରଙ୍କ ତରଫରୁ ଆପଣଙ୍କ ପାଖକୁ ଆସିଥାଏ ଓ ଏ ପଇସାଟା ଚାଷୀ ଭାଇମାନଙ୍କ ପାଇଁ ବର୍ଷକରେ 6000 ଟଙ୍କା ତିନି କିସ୍ତି ହିସାବରେ ପଡ଼ିଥାଏ। ମାନେ ପ୍ରତି 4 ମାସରେ 2000 ଟଙ୍କା, ଏମିତି ତିନି ଥର ଆପଣଙ୍କ ଆକାଉଣ୍ଟରେ ପଇସାଟା ପଡ଼ିଥାଏ। ଏ ବର୍ଷ କିନ୍ତୁ ପଇସା ପଡ଼ିବାର ବହୁତ ଲେଟ୍ ହେଲାଣି, ନହେଲେ ଆକ୍ଚୁଆଲିରେ ଡିସେମ୍ବର କିମ୍ବା ଜାନୁଆରୀରେ ପଇସାଟା ପଡ଼ିବା କଥା। ମୋଦି ସରକାର ଜାଣିକି ହିଁ ଆପଣମାନଙ୍କ ଆକାଉଣ୍ଟରେ ପଇସା ଛାଡ଼ି ନାହାନ୍ତି, କାରଣ ଫେବୃଆରୀରେ ବଜେଟକୁ ନେଇକି ବହୁତ ବ୍ୟସ୍ତ ଥିଲେ। ଆପଣମାନେ ଜାଣିଥିବେ, ସବୁବେଳେ ମୋଦି ସରକାର ଚାଷୀମାନଙ୍କୁ କିଛି ପର୍ବପର୍ବାଣୀରେ ହିଁ ପିଏମ୍ କିଷାନ ପଇସା ଭେଟି ଦେଇଥାନ୍ତି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ହଁ ଆଜ୍ଞା, କିଛି ସୂତ୍ରରୁ ଖବର ମିଳିଛି କି ହୋଲି ଆଗରୁ କିମ୍ବା ହୋଲିରେ ହିଁ ପଇସାଟା ସବୁ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପଡ଼ିବ। ଯେହେତୁ ପିଏମ୍ କିଷାନ ପଇସା ପର୍ବପର୍ବାଣୀରେ ହିଁ ପଡ଼ିଥାଏ, ଯେମିତିକି ନୂଆଖାଇ ହେଲା, ରଜ ହେଲା, ଏମିତି ଟାଇମ୍ରେ ପଇସା ପଡ଼ିଥାଏ, ଆପଣମାନେ ଜାଣି ବି ଥିବେ। ଏକ୍ଜାକ୍ଟ ଡେଟ୍ଟା ଜଣାପଡ଼ିନି, ଯାହା ସୂତ୍ରରୁ ଖବର ମିଳିଛି ତାହା ହିଁ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଯେତେବେଳେ ଏକ୍ଜାକ୍ଟ ଡେଟ୍ ଜଣାପଡ଼ିଲେ ଆପଣମାନେ ଜାଣିପାରିବେ ପଇସାଟା କେବେ ପଡ଼ିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ଜାଣିପାରିବେ ପଇସାଟା କେବେ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।